ଓ ଏଠି କାହିଁ ଛିଡ଼ା ହେଇଛୁ? ଟଙ୍କାରେ ଗୁପଚୁପ୍ କିଣିବୁ? 50 ଟଙ୍କାରେ କେତେଟା ଗୁପଚୁପ୍ ଜାଣିଛୁ ନା? ମାତ୍ର 25ଟା ପା। ମୁଁ ଯଦି ଘରେ ବନେଇବି ଆମ ଗାଁ ସାରା ଖାଇଲେ ସରିବନି। ୟେସ୍ ହ୍ୱାଇ ନଟ୍। ଯଦି ମୁଁ ଟେଷ୍ଟି ଗୁପଚୁପ୍ ବନେଇଦେଲି ତୁ ତାହେଲେ ମୋତେ କେତେ ଟଙ୍କା ଦେବୁ? ହଉ ଆଚ୍ଛା ଠିକ୍ ଅଛି, ରହିଲା ବାଜି। ହଁ ସାଙ୍ଗମାନେ, ମୁଁ ଜାଣିଛି କି ଗୁପଚୁପ୍ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ତଥାପି ଗୁପଚୁପ୍ କାହାର ଅଧିକ ପସନ୍ଦ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତା ପର ଅବସ୍ଥା ଦେଖନ୍ତୁ, ବୋଉ ମୋ ସହ କେମିତି ଚିଟିଂ କଲା। ସାଙ୍ଗମାନେ ତମେ ନିଜେ କୁହ ତ, ଏମିତି କ'ଣ କାହା ସହ ଚିଟିଂ କରିବା କଥା? ଏଥିରେ ଖାଇକି କହିଲୁ କେମିତି ଲାଗୁଛି? ତୁ ଏବେ ଦେ ତୁ 100 ଟଙ୍କା ମୋର, ମୁଁ ବାଜି ଜିତିଗଲି। ଏଇ 20 ଟଙ୍କା? ନା ନା ମୁଁ ଏଇଟା ଦେବିନି।